ମୁଁ ଅଛି ବର୍ତ୍ତମାନ ଆମ ଗାଁରେ ଏବଂ ଏ ବାତ୍ୟା ପାଇଁ ଆମ ଏରିଆଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଆପଣମାନଙ୍କୁ ଦେଖାଇ ଦେଉଛି ଦୃଶ୍ୟ। 2 ଦିନ ପରେ ବି ପାଣିର ଅବସ୍ଥା କେମିତି ରହିଛି ମାଡ଼ି ଦେଖନ୍ତୁ, ପୁରା ପାଣି ଚାରିଆଡ଼େ ପାଣି। ସେ ଯେଉଁ ଦୂରରେ ଯେଉଁ ଗାଁ ଗୁଡ଼ାକ ଦେଖାଉଛି ସେ ଏରିଆରେ ସେମାନେ ସବୁ ବି ଅଛନ୍ତି ପାଣି ଘେରରେ। ଚେଷ୍ଟା କରୁଛୁ ସେଠି କିଛି ସାହାଯ୍ୟ କରିବା ପାଇଁ। ଏବଂ ଦେଖନ୍ତୁ କି ଅବସ୍ଥା, ଆପଣମାନେ ଚିନ୍ତା କରିପାରୁଥିବେ ବର୍ଷାର ପ୍ରକୋପ। ଆମ ଏରିଆରେ ପବନଠୁ ବେଶୀ ପ୍ରକୋପ ଥିଲା ବର୍ଷାର। 2 ଦିନ ପରେ ବି ପାଣିର ଏ ଅବସ୍ଥା ହେଇକି ରହିଛି। ଆଉ ଏ ବର୍ଷ ମୁଁ ଭାବୁଛି ଆଉ କିଛି ଚାଷବାସ ହେଇପାରିବନି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଭଗବାନଙ୍କ ଇଚ୍ଛା, ଦେଖାଯାଉ କ'ଣ ହେଉଛି। ତେଣୁ ଆମେ ଚେଷ୍ଟା କରିବା କେମିତି କ'ଣ ଏରିଆରେ କେମିତି ଉନ୍ନତି ହେଇପାରିବ, କ'ଣ କିଛି ସାହାଯ୍ୟ ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା ଚଲେଇଛି।